ନମସ୍କାର ଫ୍ରେଣ୍ଡସ୍ ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ତେବେ ଆଜିର ଭିଡ଼ିଓରେ ଆପଣମାନେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ମାନେ ଏଲ୍ଆଇସି ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ପାଇବେ

ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଆପଣ ଯଦି ଏହି ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏବଂ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ପ୍ରତିଦିନ ଏହିପରି ଜବ୍ର ଇନଫର୍ମେସନ୍ ଜାଣିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ମାନେ ଏଲ୍ଆଇସି ତରଫରୁ ଏହି ପୋଷ୍ଟର ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି ଏହାପରେ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ ତେବେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏଲିଜିବୁଲ୍ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ জেণ্ডৰ দেখোন বহুত মেল এণ্ড ফিমেল ৰ অৰ্থ ওড়িশাৰ প্ৰত্যেক জিলাৰ উভয় পুৰুষ আৰু মই এই পোষ্টপাই আপ্লাই কৰি পাৰিব ইয়াৰপৰা দেখন্তু কে নিযুক্তি ৰে এল আই চি তৰফৰু জাৰি কৰা নোটিফিকেচন আছা আডমিনিষ্ট্ৰেটিভ অফিচৰ বা ডবল' পোষ্ট নিযুক্তি ৰপৰা দেখোন জব্ট টাইপ বা কেও টাইপৰ জব্ ৰ তে দেখোন ফ্ৰেণ্ডছ এই জব টি ৰেগুলাৰ পৰমানেণ্ট জব্ ৰ

ନେକ୍ସଟ୍ ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ୍ ରହିଛି ସେଥିରେ ପ୍ରଥମେ ଆପଣଙ୍କର ବୟସ ସୀମାର ଡିଟେଲ ଦେଖିବାକୁ ଗଲେ ଏକ ଏକ ଦୁଇ ହଜାର ତେଇଶ ଅନୁଯାୟୀ ପ୍ରାର୍ଥୀମାନଙ୍କର ବୟସ ସୀମା ଏକୋଇଶ ବର୍ଷରୁ ତିରିଶ ବର୍ଷ ହୋଇଥିବା ଆବଶ୍ୟକ ମାନେ ଆପଣଙ୍କର ମିନିମମ୍ ବୟସ ଏକୋଇଶ ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ତିରିଶ ବର୍ଷ ହୋଇଥିବା ଆବଶ୍ୟକ তে এছ টি কাটাগৰীপাই পাঁচ বৰ্ষৰ বয়স সীমা কোল কৰাীৰিনিবৰ্শ পি ডব্লু ডি জেনেল কাটাগৰীপ দশ বৰ্ষ পি ডব্লু ডি এছ টি কাটাগৰীপ পোন্ধৰ বৰ্ষি ডু ডি অ কাটাগৰী প্ৰাৰ্থী মানে তেৰ বৰ্ষৰ বয়স সীমা কোলুৰা নেক্সট দেখোন এই পোষ্ট আৱশ্যক থুকেচনা কোৱালিফিকেচন আৰু চালাৰী বা দৰমাৰ ডিটেইল ৰ ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେଖିବାକୁ ଗଲେ ଏହି ପୋଷ୍ଟରେ ଆପ୍ଲାଏ କରିଥିବା ପ୍ରାର୍ଥୀମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଆବଶ୍ୟକ ଏହାର ଅର୍ଥ ଆପଣ ଯଦି ଗ୍ରାଜୁଏସନର ଆର୍ଟସ୍ କିମ୍ବା ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏହାପରେ ଦେଖନ୍ତୁ ଏହି ପୋଷ୍ଟରେ ଆପଣମାନଙ୍କର ସାଲାରୀ ବା ଦରମାର ଡିଟେଲ୍ ରହିଛି প্ৰথমে দেখোন এই পোষ্ট আপোনাৰ যদি চিলেকশন হ'ব আপোনাক বেছিক পে তেপন হাজাৰ ছশ টকা মিলিব তে এল এছ চি তৰফু কোৱা যায় এ ক্লাছ চিটি যেপৰি আপোনাৰ কটক ভুবনে ব্ৰহ্মপুৰ এইভাৱে আপোনাৰ যদি নিযুক্তি পাওঁ তে বয়ানবে হাজাৰ আঠশ সতুৰ টকা ইনহান চালাৰী পাইপাৰিব আপোনাক অন্য় আলাউনচেছ যেপৰি গ্ৰুপ ইনচুৰান্স গ্ৰাচুটি কেশ মেডিকা বেনিফিট ভেক লোন মানে আপোনাৰ যদি কোনো গাড়ী লোন নেওচোন তাৰ মাজ লোনন আমণ্ট আপোনাক এল এছ চি তৰফৰ মিলিব আউৰিট অনুযায়ী আৱশ্যক হ'ব ব্ৰেফকেছ লেদৰ বেগ মোবাইল হেণ্ডচেট আপোনাৰ মেগাজি খৰচ চা কফি খৰচ আপোনাক মিলিপাৰিবৰ অল আপ মানে দেখি পাৰিব এই জব্ৰে আপোনাক এক বহুত ভাল চেলেৰি পেকেজ মিলি তেবে যে এই পোষ্টপাই এলিজিবল হ'ব নিশ্চিতভাৱে এই পোষ্ট আপ্লাই কৰি নি ନେକ୍ସଟ୍ ଦେଖନ୍ତୁ ଆପ୍ଲିକେସନ୍ର ଷ୍ଟାଟସ୍ ରହିଛି ତେବେ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ମାନେ କିପରି ଆପ୍ଲାଏ କରିବେ ସେ ବିଷୟରେ ଜାଣିବାକୁ ଗଲେ ଏହି ଜବ୍ରେ ଆପଣମାନଙ୍କୁ ଏଲ୍ଆଇସିର ୱେବ୍ସାଇଟ୍ ପେଜ୍ରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ତେବେ ଅନଲାଇନ୍ ଆପ୍ଲାଏ କରିବାର ୱେବସାଇଟ୍ଟି ହେଉଛି ଡବ୍ଲୁ ଡବ୍ଲ୍ୟୁ ଡବ୍ଲ୍ୟୁ ଏଲ୍ଆଇସି ଇଣ୍ଡିଆ ଡଟ୍ ଇନ୍ ଏହି ୱେବ୍ସାଇଟ୍ରେ ଆପଣମାନେ ଲଗଇନ୍ କରି ଜବ୍ରେ ଅନଲାଇନ୍ ଆପ୍ଲାଏ କରିପାରିବେ କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ହେଉଛି ଜବ୍ରେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଜବ୍ର ନୋଟିଫିକେସନ୍ ପି ଡ଼ିଏଫ୍କୁ ଡାଉନଲୋଡ଼୍ କରନ୍ତୁ ସେଥିରେ ଆପଣମାନଙ୍କ ପାଇଁ ବିଭିନ୍ନ ଇନଫର୍ମେସନ୍ ରହିଛି ସେଗୁଡ଼ିକ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ଅନୁଯାୟୀ ଆବଶ୍ୟକ ଥିବା ସମସ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରି ତା'ପରେ ଯାଇ ଅନଲାଇନ୍ ଆପ୍ଲାଏ କରନ୍ତୁ

ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଟାବଲେଟ୍ ବା ଆପ୍ଲାଏ କରିବାର ଆରମ୍ଭ ଦିନ ଦେଖିବାକୁ ଗଲେ ଜବ୍ରେ ଆପ୍ଲାଏ କରିବା ପନ୍ଦର ଏକ ଦୁଇ ହଜାର ତେଇଶରୁ ଆରମ୍ଭ ହୋଇଗଲାଣି ଆପଣମାନେ ଚାହିଁଲେ ଆଜିଠାରୁ ମଧ୍ୟ ଆପ୍ଲାଏ କରିପାରିବେ ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବା ଆପ୍ଲାଏ କରିବାର ଶେଷ ଦିନ ଏକତିରିଶ ଏକ ଦୁଇ ହଜାର ବାଇଶ ରହିଛି ତେବେ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଯେତେ ଶୀଘ୍ର ପାରୁଛନ୍ତି ଏହି ପୋଷ୍ଟରେ ଆପ୍ଲାଏ କରିନିଅନ୍ତୁ ନେକ୍ସଟ ଦେଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ସେ ବିଷୟରେ ଇନଫର୍ମେସନ୍ ଦିଆଯାଇଛି ତେବେ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଭିଡ଼ିଓଟିକୁ ବର୍ତ୍ତମାନ ଜମାରୁ ବି ସ୍କିପ୍ କରିବେ ନାହିଁ ଏଥିରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ପ୍ରଥମେ ଦେଖନ୍ତୁ ଜବ୍ରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କର ଭ୍ୟାଲିଡ଼୍ ଏବଂ ଆକ୍ଟିଭ୍ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଆବଶ୍ୟକ ହେବ ଏହାପରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ ହେବ ଯେପରି ଆପଣଙ୍କର ଦଶମ ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ତିନୋଟିଯାକ ଷ୍ଟ୍ରିମ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ହେବ ইপৰা দেখন্তু পাছপৰ্ট সাইজ ফটোগ্ৰাফৰ স্কা কপি জেপি জি ফৰ্ম আৱশ্যক তে ফটোগ্ৰাফৰ সাইজ টি আপোনাক দেখি পাৰ্থে ফ'ৰ পইণ্ট ফাইভ চেণ্টিমিটৰ ইণ্টু থ্ৰী পইণ্ট ফাইভ চেণ্টিমিটৰ এই চাইজৰ ফটোগ্ৰাফ কু আপোনাক অপলোড কৰিবক পাৰিব ইয়াতে দেখোন আপোনাক গোটেই ছিগ্নেচৰ হ্ৱাইট পেপৰৰে ব্লাক ইক্ৰে কৰিবক পাৰিব তাৰ স্কান কপি জেপি জি ফৰ্ম অপলোড কৰিবক হ'ব ପାଞ୍ଚ ନମ୍ବରରେ ଦେଖନ୍ତୁ ଲେଫ୍ଟ ଥର୍ମ ଇନଫରେସନ୍ ରହିଛି ଏହାର ଅର୍ଥ ଆପଣଙ୍କ ବାମ ହାତର ବୁଢ଼ାହାଙ୍ଗୁଟି ଗୋଟିଏ ଧଳା କାଗଜରେ ବ୍ଲୁ ଇଙ୍କରେ ଟିପ ଚିହ୍ନ ଦେବେ ଏବଂ ତାହାକୁ ସ୍କାନ୍ କରି ଜେପିଜି ଫର୍ମାଟ୍ରେ ଅପଲୋଡ଼୍ କରିବେ ଛଅ ନମ୍ବରରେ ଦେଖନ୍ତୁ ଆପଣଙ୍କ ନିଜ ହାତରେ ଗୋଟିଏ ଡିକ୍ଲେସନ୍ ଲେଖିବାକୁ ପଡ଼ିବ ତାହାର ଗୋଟିଏ ଡିଟେଲ୍ ଇନଫର୍ମେସନ୍ ନୋଟିଫିକେସନ୍ ପି ଡ଼ିଏଫ୍ରେ ଅଛି ବର୍ତ୍ତମାନ ଆପଣ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ ଏହି ଫର୍ମାଟ୍ରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ যা লেখাই আপোনাক এগজেক্ট সেয়া লিখিব পাৰিব আপোনাৰ নামক ফিল অপ কৰি তাহু স কৰি জেপি জি ফৰ্ম অপলোড কৰিবে সাত নম্বৰ দেখন্ত আই ডি প্ৰুফ ৰ আপোনাৰ আধাৰ কাৰ্ড কি্ৰাইভি লাইচেন্স কি ভৰ আই কাৰ্ড এই তিনিটুৰু গোটেই প্ৰমাণপত্ৰ স্কান কপি জেপি জি ফৰ্ম অপলোড কৰিবক হ'ব তে দেখোন ফ্ৰেণ্ড ইম্পৰ্টেণ্ট হ'ল আপোনাৰ অনলাইন আপ্লাই কৰিবৰ্মেটৰ ইনফৰমেচন দিয়া যায় আপোনাক সেইসবু ফৰ্মট্ৰে অপলোড কৰিবলৈ পাৰিব নচেত আপোনাৰ আপ্লিকেশ্যন ৰিজেক্ট হৈ যাব ନେକ୍ସଟ୍ ଦେଖନ୍ତୁ ଏହି ପୋଷ୍ଟ ପାଇଁ ଆବଶ୍ୟକ ଥିବା ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ ରହିଛି ତେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏହି ଜବ୍ରେ ସିଲେକ୍ସନ୍ ହେବା ପାଇଁ ଆପଣମାନଙ୍କ ପାଇଁ ତିନୋଟି ଷ୍ଟେଜ୍ ରହିଛି ପ୍ରଥମେ ଆପଣଙ୍କର ଫେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମ ରହିଛି ଦୁଇ ନମ୍ବରରେ ଫେଜ୍ ଟୁ ମେନ୍ ଏକ୍ଜାମ ରହିଛି ଏବଂ ତିନି ନମ୍ବରରେ ଇଣ୍ଟରଭ୍ୟୁ ରହିଛି ଫେଜ୍ ୱାନ୍ ଏବଂ ଫେଜ୍ ଟୁରେ ଆପଣମାନଙ୍କୁ ଅନଲାଇନ୍ରେ ସିବିଟି ମୋଡ଼୍ରେ ଏକ୍ଜାମ ଦେବାକୁ ହେବ ଏବଂ ମେନ୍ ଏକ୍ଜାମ୍ର ମାର୍କ ବେସିସ୍ରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ ଯେଉଁମାନେ ସର୍ଟ ଲିଷ୍ଟ ହେବେ ସେମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ହେବ ତେବେ ବର୍ତ୍ତମାନ ଆସନ୍ତୁ ଫେଜ୍ ୱାନ୍ ଏବଂ ଫେଜ୍ ଟୁରେ କେଉଁ ସବୁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ ରହିଛି ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିବା ନେକ୍ସଟ୍ ଦେଖନ୍ତୁ ଫେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ ରହିଛି ଏଥିରେ ଆପଣଙ୍କୁ ତିନୋଟି ସବଜେକ୍ଟରେ ଏକ୍ଜାମ ଦେବାକୁ ହେବ ପ୍ରଥମ ସବଜେକ୍ଟଟି ହେଉଛି ରିଜନିଂ ଆବିଲିଟି ଏଥିରେ ଆପଣଙ୍କୁ ପଇଁତିରିଶଟି କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ ମାକ୍ସିମମ୍ ମାର୍କ ପଇଁତିରିଶ ମାର୍କ ରହିଛି ଏଥିରେ ଆପଣମାନେ ଚାହିଁଲେ ଇଂଲିଶ କିମ୍ବା ହିନ୍ଦୀରେ ଏକ୍ଜାମ ଦେଇପାରିବେ মিনিমম কোৱাফাইং মাৰ্ক এছ চি এছ টি ডবুডি কাটেগৰী প্ৰাৰ্থীমান ষোল্ল মাৰ্ক কোৱাফাইং মাৰ্ক ৰ জেনেৰেল ই ডব্লু এছ অ কাটাগৰী প্ৰাৰ্থীমান পাঁচ মাৰ্ক অঠৰ মাৰ্ক ৰ ডিউৰেচন এতিয়া আপোনাক কোডিয়ে মিনিট সময় মিলিবই নম্বৰ আপোনালোকৰ কাণ্টিটেটিভ আপ্টিচুডৰ সবজেক্ট ৰ পঁইত্ৰিছ টি মিলিব পঁতি মাৰ্কৰ আনচৰ দিব পাৰিব ইংলিছ কি হিন্দী আপোনাৰ চইচ অনুযায়ী লাংগুৱেজ আ এগজাম দে পাৰিব এতিয়া আপোনাৰ কাালিফাইং মাৰ্ক ଏସ୍ସି ଏସ୍ ଟି ଏବଂ ପି ଡବ୍ଲ୍ୟୁ ଟି କାଟାଗରୀ ପାଇଁ ଷୋହଳ ମାର୍କ ରହିଛି ଜେନେରାଲ୍ ଓ ବିସି ଏବଂ ଇଡବ୍ଲ୍ୟୁଏସ୍ କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ ଅଠର ମାର୍କ ରହିଛି ଏଥିରେ ମଧ୍ୟ ଆପଣଙ୍କୁ କୋଡ଼ିଏ ମିନିଟ୍ର ସମୟ ମିଳିବ ତିନି ନମ୍ବର ଦେଖନ୍ତୁ ଆପଣଙ୍କର ଇଂଲିଶ୍ ସବଜେକ୍ଟର ଏକ୍ଜାମ ରହିଛି ଏଥିରେ ଆପଣଙ୍କର ଗ୍ରାମାର୍ ଭୋକାବୁଲାରୀ ଏହିସବୁ ଉପରେ କୋଶ୍ଚିନ୍ ଆସିବ ତିରିଶଟି କୋଶ୍ଚିନ୍ ରହିବ ତିରିଶ ମାର୍କର ଆନ୍ସର ଦେବାକୁ ପଡ଼ିବ ଏଥିରେ କେବଳ ଆପଣମାନଙ୍କୁ ଇଂଲିଶରେ ଏକ୍ଜାମ ଦେବାକୁ ହେବ ଏସ୍ସି ଏସ୍ ଟି ଏବଂ ପି ଡବ୍ଲ୍ୟୁ ଟି କାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ କ୍ୱାଲିଫାଇଙ୍ଗ ମାର୍କ ନଅ ମାର୍କ ରହିଛି ଏବଂ ଅଦର କାଟାଗୋରୀର ପ୍ରାର୍ଥୀମାନଙ୍କ ପାଇଁ ଦଶ ମାର୍କ ରହିଛି ଏଥିରେ ମଧ୍ୟ ଆପଣମାନଙ୍କୁ କୋଡ଼ିଏ ମିନିଟ୍ରେ ସମୟ ମିଳିବ ତେବେ ଟୋଟାଲ୍ ଆପଣ ଦେଖିବାକୁ ଗଲେ ତିନୋଟି ସବଜେକ୍ଟ ଆପଣମାନଙ୍କୁ ଶହେଟି କୋଶ୍ଚିନ୍ ମିଳିବ ଶହେ ମାର୍କର ଆନ୍ସର ଦେବାକୁ ପଡ଼ିବ ଏଥିରେ ଆପଣଙ୍କର କ୍ୱାଲିଫାଇଙ୍ଗ ମାର୍କର ଡିଟେଲ୍ ମଧ୍ୟ ଆପଣ ଦେଖିଛନ୍ତି ସେହି ଅନୁଯାୟୀ ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ ସମୁଦାୟ ତିନୋଟି ଟେଷ୍ଟ ପାଇଁ ଆପଣମାନଙ୍କୁ ଏକ ଘଣ୍ଟାର ସମୟ ମିଳିବ ବର୍ତ୍ତମାନ ଆସନ୍ତୁ ଆପଣଙ୍କର ଫେଜ୍ ଟୁ ଯାହାକି ଆପଣଙ୍କର ମେନ୍ ଏକ୍ଜାମ ରହିଛି ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିବା ନେକ୍ସଟ୍ ଦେଖନ୍ତୁ ଫେଜ୍ ଟୁ ମେନ୍ ଏକ୍ଜାମ୍ର ଡିଟେଲ୍ ରହିଛି ତେବେ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କ ମେନ୍ ଏକ୍ଜାମ୍ର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏଥିରେ ଆପଣଙ୍କୁ ତିନିଶହଟି କୋଶ୍ଚିନ୍ ମିଳିବ ତାହାକୁ ଆପଣଙ୍କୁ ଦୁଇ ଘଣ୍ଟାରେ ଆନ୍ସର ଦେବାକୁ ପଡ଼ିବ এতিয়া আপোনাৰ চাৰি চবজেক্ট ৰব নম্বৰতে দেখি পাৰিব আপোনাৰ ডেছক্ৰিপ্ট টেষ্ট ৰপ্ট টেষ্টৰ মাৰ্কু কোৱালিফাইং নেচৰ ৰখা আহিছে তাৰপিছত আপোনালোকৰ মেইন এক্সামে চাৰিটি চবজেক্ট ৰব প্ৰথম চবজেক্ট আপোনাৰ ৰিজনিং আবিলি ৰচি তিৰিছ টি কোৱশ্চিন মিলিব এতিয়া আপোনৰ নব্বৈ মাৰ্ক আনচৰ ৰ মানে গোটেই কোৱশ্চিন কি তিনি মাৰ্ক ৰৈছে ইয়া আপোনাৰ ইংলিছ কিমা হিন্দী লাংগুৱেজাৰিব এতে আপনার ক্লিফাই মার্ক দেখ গেলে এ সিএসটি পিডব্লুটি ক্যাটেগো প্রার্থীপ্রাইশ মার্ক রয়েছে এবং অদর যেপুর জেনে ওবিসি এবং ইডব্লুএস কেটেগোরি প্রার্থীপরি পঁয়তাল্লিশ মার্ক রয়েছে চালিশ মিনিট সময় মিলব দুই নম্বর দেখুন জেনে নলেজ করে আফেয়ার্স উপরে আপনার তিরিশটি কোশ্চিন মিলব ষাটে মার্কর আনসর রয়েছে মানে গোটে কোশ্চিন্তি দুই মার্ক রয়েছে ইংলিশ এবং হিন্দি আপনার চয়েস অনুযায়ী ল্যাঙ্গুয়েজের একজাম দিয়ে পে এতিয়া কোৱাফাইং মাৰ্ক দেখা গ'লে এ চি এছ টি পি ডব্লুউ ডি কাটাগৰীপ্ৰাই সতৈছ মাৰ্ক আৰু অদৰ কাটাগৰীপ্ৰাই তিৰিছ মাৰ্ক ৰ এই আপোনাক কোডি মিনিট সময় মিলিব তিনি নম্বৰ দেখোন আপোনালোক ডাটা আনাছ এণ্ড ইণ্টৰপ্ৰিটেচন ৰ এতিয়া আপোনালোকৰ তিৰিছ টি ৰ নব্বে মাৰ্কৰ আনচৰ ৰে গোটেই কোৱশ্চিনটো তিনি মাৰ্ক ইয়াক আপোনাক ইংলিছ কিন্তু হিন্দীৰেপাৰিব কাালিফাইং মাৰ্ক আপোনালোকৰ এ চি এছ টি ডব্লু ডি কাটা চিছ মাৰ্ক আৰু অদৰ কাটাগৰীপাই পঁচাছ মাৰ্ক ৰ এই আপোনাক চালিছ মিনিট সময় মিলিব চাৰি নম্বৰ দেখোন ইনচুৰান্স ফাইনেন্স উপ আপোনাক তিৰিছ ট কোৱশ্চিন্ মিলিব আপোনাক ষাঠি মাৰ্কৰ আনচৰ দিব পাৰিব মানে গোটেই কোৱশ্চি কি দৈ মাৰ্ক এই আপোনাৰ চইচ ৰ ইংলিছ কিমা হিন্দী চইচ কৰি পাৰিব এ চি এছ টি পি ডব্লিউ ডি কাটাগৰীপ্ৰাই সতাইছ মাৰ্ক পাঁচ মাৰ্ক ৰ অদৰ কাটাগৰী যেপি জেনেৰেল ওব্ব ইডব্লুচ কাটাগৰীপ্ৰাই পাঁচ মাৰ্ক তিৰিছ মাৰ্ক ৰ কোডি মিনিটৰ সময় মিলিব তে অভৰ অল দেখিব গ'লে শয় কোঁটি টিনৰ তিনিশ মাৰ্কৰ আনচৰ দিব পাৰিব দুইঘণ্টাৰ সময় মিলিব ପାଞ୍ଚ ନମ୍ବର ଦେଖନ୍ତୁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିଛି ଏହି ଟେଷ୍ଟରେ ଆପଣମାନଙ୍କୁ କେବଳ ଇଂଲିଶ ଲାଙ୍ଗୁଏଜ୍ରେ ଟେଷ୍ଟ ଦେବାକୁ ହେବ ଏଥିରେ ଆପଣଙ୍କୁ ଦୁଇଟି କୋଶ୍ଚିନ୍ ଗୋଟିଏ ଲେଟେଷ୍ଟ ରାଇଟିଂ ସବଜେକ୍ଟ ଦିଆଯିବ ପଚିଶ ମାର୍କର ଆନ୍ସର ରହିଛି କିନ୍ତୁ ଏହା ଏକ କ୍ୱାଲିଫାଇଙ୍ଗ୍ ନେଚର୍ ଅଟେ ଏହାର ମାର୍କ ବେସିସ୍ରେ ଆପଣଙ୍କର କୌଣସି ସିଲେକ୍ସନ୍ ନାହିଁ କିନ୍ତୁ ଆପଣମାନଙ୍କୁ ଏହି ଏକ୍ଜାମ ଦେବାକୁ ପଡ଼ିବ ସୋ ଫ୍ରେଣ୍ଡସ୍ ଆଶା କରୁଛି ଏଲ୍ଆଇସି ତରଫରୁ ଆସିଥିବା ଜବ୍ର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିସାରିଛି